ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ପ୍ରାୟ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ସମ୍ପର୍କରେ ଆସନ୍ତି, ଏମିତିକି ନିଜର ଭିଡିଓ ଏବଂ ଫଟୋ ମଧ୍ୟ ସେୟାର କରନ୍ତି। ଯେଉଁ ଫଟୋ ଏବଂ ଭିଡିଓ ଗୁଡ଼ିକୁ ଲୋକ ପସନ୍ଦ କରୁଥିବା ବେଳେ ତାଙ୍କ ଫ୍ରେଣ୍ଡ ଲିଷ୍ଟ ମଧ୍ୟ କାଫି ଲମ୍ବା ରହିଛି। ଇନଷ୍ଟାଗ୍ରାମରେ ସାରାଙ୍କୁ 1.2 ମିଲିୟନ ଲୋକ ଫଲୋ କରୁଛନ୍ତି। ଫ୍ୟାନ ଫଲୋର୍ସ ଏବଂ ଲୋକପ୍ରିୟ ହେବାରେ ସାରା କୌଣସି ଷ୍ଟାର କିଡ୍ଙ୍କ ଠାରୁ କମ୍ ନୁହନ୍ତି, ଏମିତିକି ତାଙ୍କ ଷ୍ଟାର କିଡ୍ଙ୍କ କମ୍ପିଟିଟର ବୋଲି କୁହାଯାଉଛି। ସାରାଙ୍କ ସୁନ୍ଦରତା ପାଇଁ ସାରାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅଫର ଆସିଥିବା ବେଳେ ସାରା କିନ୍ତୁ ମଡେଲିଂ ଦୁନିଆରେ ପାଦ ରଖିଛନ୍ତି। ସାରା ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ଏକ କମ୍ପାନୀର ଆଡ୍ରେ ମଡେଲିଂ କରୁଥିବା ନଜର ଆସିଛନ୍ତି। ଭିଡିଓରେ ସାରାଙ୍କ ସହ ମଧ୍ୟ ଅନ୍ୟ ଦୁଇ ମଡେଲ ଅଛନ୍ତି। ଖାଲି ଏତିକି ନୁହେଁ, କମ୍ପାନୀ ତରଫରୁ ମଧ୍ୟ ସାରାଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏହା ସହିତ ସାରାଙ୍କ ଏକ ସ୍ପେଶାଲ ଡେଟ୍ ନାଇଟ୍ ଫଟୋ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସେ ବଲିଉଡ ସିଙ୍ଗର କନିକା କାପୁରଙ୍କ ସହ ନଜର ଆସିଛନ୍ତି। ସାରା ଲଣ୍ଡନରେ ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି ସତ, ହେଲେ ଏହା କହିହେବ ନାହିଁ ଯେ ସେ ବଲିଉଡକୁ ଆସିବେ ନାହିଁ। ହେଲେ ସାରାଙ୍କ ଅନେକ ଫ୍ୟାନ୍ସଙ୍କ ମତରେ ସାରା ବଲିଉଡକୁ ଯଦି ଆସନ୍ତି ତାହେଲେ ଅନେକ ବଡ଼ ବଡ଼ ଆକ୍ଟ୍ରେସ୍ଙ୍କୁ ପଛରେ ପକାଇବେ। ସାରା ପ୍ରଥମେ ସୋସିଆଲ ମିଡିଆରେ ନିଜର ପ୍ରଥମ ପ୍ରେମ ବିଷୟରେ ଖୁଲାସା କରି ଏକ ଭିଡିଓ ଅପଲୋଡ କରିଥିଲେ, ଏହା ସହ ଇନଷ୍ଟାଗ୍ରାମରେ ମଧ୍ୟ ନିଜ ମାଙ୍କ ସହ ଏକ ଫଟୋ ସେୟାର କରିଥିଲେ। ତେବେ ମଡେଲିଂ ଦୁନିଆରେ ବର୍ତ୍ତମାନ ସାରାଙ୍କୁ ନେଇ ବହୁ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।